କେମିତି ଗୋଟିଏ ଲୋକ ମାର୍କେଟରୁ ବିନା କୌଣସି ଫଣ୍ଡିଂ ଉଠାଇ 1200 କରୋଡ଼ କମ୍ପାନୀ ଠିଆ କରିଦେଲା ଏବଂ ନାଇକି, ପୁମା ଓ ଏଡିଡାସ୍ ଭଳି ଇଣ୍ଟରନ୍ୟାସନାଲ ବ୍ରାଣ୍ଡକୁ ପଛରେ ପକାଇ ଆଜି ଭାରତର ସବୁଠାରୁ ବଡ଼ ଫୁଟୱେୟାର ମ୍ୟାନୁଫ୍ୟାକ୍ଚରର ବନିସାରିଛି। ଆମେ କଥା ହେଉଛୁ ଦିଲ୍ଲୀରେ ଉପସ୍ଥିତ କ୍ୟାମ୍ପସ୍ ବ୍ରାଣ୍ଡର, ଯାହାର ଫାଉଣ୍ଡର ହରିକିଶନ ଅଗ୍ରୱାଲ। ଅଧିକାଂଶ ଲୋକଙ୍କୁ ଜଣା ହିଁ ନାହିଁ କି ଏହି ବ୍ରାଣ୍ଡର ଫାଉଣ୍ଡର ଜଣେ ଭାରତୀୟ। ଆଜି ସମସ୍ତେ ବିଜନେସ୍ କରିବା ପାଇଁ ଫଣ୍ଡିଂ କୁହନ୍ତି, କିନ୍ତୁ ହରିକିଶନ ଅଗ୍ରୱାଲ ବିନା କୌଣସି ଫଣ୍ଡିଂରେ ଏତେ ବଡ଼ ଆମ୍ପାୟାର ଠିଆ କରିଛନ୍ତି। ଆଜି ତାଙ୍କ ପାଖରେ 2000ରୁ ବେଶୀ ରିଟେଲ ଆଉଟଲେଟ୍, 35ରୁ ବେଶୀ ଏକ୍ସକ୍ଲୁଜିଭ୍ ଷ୍ଟୋର ଏବଂ ଇ-କମର୍ସ ସାଇଟ୍ରେ ଠିକ୍ଠାକ୍ ଅନଲାଇନ୍ ବିକ୍ରି ଅଛି। କେବଳ ଏତିକି ନୁହେଁ, ବରୁଣ ଧାୱନ ଓ ସଚିନ ତେନ୍ଦୁଲକର ବି ତାଙ୍କ ଏଡ୍ କ୍ୟାମ୍ପେନରେ କାମ କରିସାରିଛନ୍ତି। ଫ୍ରେଣ୍ଡସ୍, ଆପଣମାନେ ବି କେବେ ନା କେବେ କ୍ୟାମ୍ପସ୍ ସୁଜ୍ ତ ପିନ୍ଧିଥିବେ, କିନ୍ତୁ ଆପଣମାନେ ଏହା ଜାଣିନଥିବେ କେମିତି ଗୋଟିଏ ଛୋଟ ବିଜନେସକୁ ଭାରତର ସବୁଠାରୁ ବଡ଼ ଫୁଟୱେୟାର ବ୍ରାଣ୍ଡ ବନାଇବାରେ ଏବଂ ନାଇକି ଓ ଏଡିଡାସ୍ ଭଳି ବ୍ରାଣ୍ଡ ସହିତ କମ୍ପିଟ୍ କରିବାରେ ହରିକିଶନ ଅଗ୍ରୱାଲ କେତେ ଷ୍ଟ୍ରଗଲ୍ କରିଛନ୍ତି। ସୋ ଫ୍ରେଣ୍ଡସ୍, ୱେଲକମ୍ ଟୁ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ରୋହନ ଓଡ଼ିଶା ନଲେଜରେ। ଆଜି ଆମେ ଜାଣିବା କ୍ୟାମ୍ପସ୍ ବ୍ରାଣ୍ଡର ଜର୍ଣ୍ଣି ବିଷୟରେ। ଆପଣମାନଙ୍କୁ ଜଣାନଥିବ, କ୍ୟାମ୍ପସ୍ ସୁଜ୍ ଏକ୍ସନ୍ ଫୁଟୱେୟାରର ସବସିଡ଼ି କମ୍ପାନୀ, ଯାହାକୁ 2006 ମସିହାରେ ଆରମ୍ଭ କରିଥିଲେ, ଯାହାର ଅସଲି ହିରୋ ହରିକିଶନ ଅଗ୍ରୱାଲ। ହରିକିଶନ ଅଗ୍ରୱାଲ ଗୋଟିଏ ଲୋକାଲ ମିଡିଲ୍ କ୍ଲାସ୍ ପରିବାରର ଥିଲେ। 1950 ମସିହାରେ ଲୋକମାନେ ପଇସାର ଅଭାବରେ ଚଳୁଥିଲେ। ସେ ଛୋଟବେଳୁ ତାଙ୍କ ପ୍ୟାରେଣ୍ଟସକୁ କଷ୍ଟ କାମ କରିବାର ଦେଖିଥିଲେ। ଲୋକ କୁହନ୍ତି ନା, ପ୍ୟାରେଣ୍ଟସ୍ ହିଁ ଆମର ପ୍ରଥମ ଶିକ୍ଷକ। ସେ ତାଙ୍କ ବାପା ମାଆଠୁ ଶିଖିଥିଲେ କି କେମିତି ଜୀବନରେ ସକ୍ସେସ୍ ପାଇବା ପାଇଁ କଷ୍ଟ କାମ ସହିତ ପେସେନ୍ସ ବି ଜରୁରୀ। ଏହି କାରଣରୁ ସେ ଆସୁଥିବା ବଡ଼ ବଡ଼ ଚ୍ୟାଲେଞ୍ଜକୁ ସହଜରେ ପାର କରିକି ଦେଖାଉଥିଲେ, ଯାହାକି ଆଗକୁ ଭିଡ଼ିଓରେ ଦେଖିବା। ଗରିବ ଥିଲେ ମଧ୍ୟ ତାଙ୍କୁ ପାଠ ପଢ଼ିବା ପାଇଁ ବହୁତ ଇଣ୍ଟରେଷ୍ଟ ଥିଲା, କିନ୍ତୁ ତାଙ୍କ ପ୍ୟାରେଣ୍ଟସ୍ ଗରିବୀ କାରଣରୁ ତାଙ୍କୁ ସ୍କୁଲ ଗୋଟିଏ ସର୍ତ୍ତରେ ଯିବାକୁ ଦେଉଥିଲେ କି ସେ ସ୍କୁଲରୁ ଆସିକି ମାର୍କେଟରେ ଯାଇକି କାମ କରିବେ ଏବଂ କିଛି ପଇସା କମେଇକି ଘରକୁ ଆଣିବେ। ସେଇ ସ୍କୁଲରୁ ଆସିବା ପରେ ବହୁତ ସାରା ଲୋକାଲ ମାର୍କେଟର ଦୋକାନୀମାନଙ୍କ ପାଖରେ କାମ କରୁଥିଲେ, ଯେଉଁଠୁ ଟ୍ରେଡ୍ ଓ କମର୍ସର ବେସିକ୍ କଥା ଶିଖିଥିଲେ ଓ ସେହିଠାରୁ ବିଜନେସ୍ କରିବାର ପୁକ ପଶିଥିଲା ଏବଂ ସେଥିପାଇଁ 18 ବର୍ଷରୁ ସେ ଛୋଟମୋଟ ବିଜନେସ୍ କରିବା ଆରମ୍ଭ କରିଦେଇଥିଲେ। ସେ ମାର୍କେଟରୁ କିଛି ସାମାନ କିଣୁଥିଲେ ଏବଂ କିଛି ମାର୍ଜିନ୍ ରଖିକି ତାକୁ ସେହି ମାର୍କେଟରେ ବିକ୍ରି କରୁଥିଲେ। ସେ ଏହା ବହୁତ ବର୍ଷ ପର୍ଯ୍ୟନ୍ତ କଲେ ଏବଂ ଏହି କାମ ହିଁ ତାଙ୍କୁ ଡିମାଣ୍ଡ ଓ ସପ୍ଲାଏ, କଷ୍ଟମର ପ୍ରିଫରେନ୍ସ ଏବଂ କ୍ୱାଲିଟିର ଇମ୍ପୋର୍ଟାନ୍ସ ଭଳି ବିଜନେସ୍ ଲେସନ୍ ଶିଖାଇ ଦେଇଥିଲା। ଏତିକି ହିଁ ନୁହେଁ, କଷ୍ଟମରକୁ ବଢ଼ିଆରେ ହ୍ୟାଣ୍ଡେଲ୍ କରିବା ବି ଶିଖି ନେଇଥିଲେ। 1980 ମସିହାରେ ଫୁଟୱେୟାର ମାର୍କେଟରେ ଗୋଟିଏ ବଡ଼ ଗ୍ୟାପ୍ ଦେଖିଲେ। ସେ ଦେଖିଲେ କି ମାର୍କେଟରେ କେବଳ 2 ଟାଇପ୍ର ହିଁ ସୁଜ୍ ବିକ୍ରି ହେଉଛି, ଯାହାର କ୍ୱାଲିଟି ବହୁତ ଭଲ ଥିଲା କିମ୍ବା ବହୁତ ବେକାର ଥିଲା। ଭଲ କ୍ୱାଲିଟିର ସୁଜ୍ ବି ବହୁତ ବେଶୀ ଦାମରେ ଥିଲା। ଏହି ଅପରଚ୍ୟୁନିଟିକୁ ଦେଖି ସେ ଡିସାଇଡ୍ କରିଥିଲେ କି ସେ ନିଜେ ଫୁଟୱେୟାର ଇଣ୍ଡଷ୍ଟ୍ରିରେ ପ୍ରବେଶ କରିବେ। ଏବେ ହରିକିଶନ ଅଗ୍ରୱାଲ ଡିସାଇଡ୍ ତ କରି ନେଇଥିଲେ, କିନ୍ତୁ ସେ ଜାଣିନଥିଲେ କି ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ସାମାନ ବିକ୍ରି କରିବା ତ ସହଜ ଥିଲା, କିନ୍ତୁ ମ୍ୟାନୁଫ୍ୟାକ୍ଚରିଂ ହବ୍ ସେଟଅପ୍ କରିବା ଛୋଟ ଛୁଆର ଖେଳ ନଥିଲା। ଏହା ଏକ ପାହାଡ଼ ଭାଙ୍ଗିବା ଭଳି ଭାରି କାମ ହେବାର ଥିଲା। କିନ୍ତୁ ସେ ତାଙ୍କ ବିଜନେସ୍ ନଲେଜ ୟୁଜ୍ କରିକି 1983 ମସିହାରେ ଦିଲ୍ଲୀରେ ଏକ୍ସନ୍ ଫୁଟୱେୟାର ବ୍ରାଣ୍ଡକୁ ଆରମ୍ଭ କରିଥିଲେ। କୌଣସି ବି ବିଜନେସ୍ରେ ପଇସା ତ ଦରକାର ଏବଂ ମ୍ୟାନୁଫ୍ୟାକ୍ଚରିଂ ଭଳି କାମ ପାଇଁ ତ ବହୁତ ବେଶୀ ପଇସା ଦରକାର, କିନ୍ତୁ ତାଙ୍କ ପାଖରେ ଏତେ ପଇସା ନଥିଲା। ସେଥିପାଇଁ ସେ ତାଙ୍କ ସାଙ୍ଗ ଓ ପରିବାରରୁ କିଛି ପଇସା ଉଧାର ନେଲେ ଆଉ ତାଙ୍କ ଜମା ପଇସା ମିଶାଇକି ଯେମିତି ସେମିତି କରିକି ପଇସା ଯୋଗାଡ଼ କରି ନେଇଥିଲେ। ସେତେବେଳେ ତାଙ୍କୁ ଗୋଟିଏ ଆଚମ୍ବିତ କଥା ଜଣାପଡ଼ିଲା କି 1980 ମସିହା ସମୟରେ ଛୋଟ କମ୍ପାନୀ ପାଖରେ ଆଡ଼ଭାନ୍ସ ଟେକ୍ନୋଲୋଜି ନଥିଲା। ସେଥିପାଇଁ ତାଙ୍କୁ ବେସିକ୍ ମେସିନରେ ହିଁ କାମ ଚଳାଇବାକୁ ପଡ଼ୁଥିଲା। କିନ୍ତୁ ବେସିକ୍ ମେସିନରେ ଡିସଆଡ଼ଭାଣ୍ଟେଜ୍ ଥିଲା କି ସବୁ କାମ ନିଜେ କରିବାକୁ ପଡ଼ୁଥିଲା, ଯାହାକି ବହୁତ ବେଶୀ ସମୟ ଓ ଏନର୍ଜି ନେଉଥିଲା। କମ୍ ବଜେଟ୍ ପାଇଁ ସେ ଲୋକାଲ ଲେବରକୁ କାମ କରାଉଥିଲେ, କିନ୍ତୁ ସେମାନେ ହାଇ ସ୍କିଲ୍ଡ ନଥିଲେ। ଆଉ ଏବେ ଯେମିତି ସେମିତି କରିକି ପ୍ରଡକ୍ସନ୍ ସେଟଅପ୍ ରେଡ଼ି କରି ନେଇଥିଲେ, କିନ୍ତୁ ତାଙ୍କ ସାମ୍ନାରେ ଇଣ୍ଡିଆ ଭଳି ବଡ଼ ଦେଶ ଥିଲା, ଯେଉଁଠି ପ୍ରଡ଼କ୍ଟକୁ ଡିଷ୍ଟ୍ରିବ୍ୟୁସନ୍ କରିବା ସହଜ ନଥିଲା। ଏସବୁ ପରେ ବି ସେ ନିଜ ଛୋଟବେଳ ଶିଖିଥିବା କମ୍ୟୁନିକେସନ୍ ସ୍କିଲ୍ ପାଇଁ ହୋଲସେଲର୍ସ, ରିଟେଲର୍ସ ଏଣ୍ଡ ଲଜିଷ୍ଟିକ୍ ପାର୍ଟନରଙ୍କ ସହିତ କଥାବାର୍ତ୍ତା କରିକି ତାଙ୍କ ପ୍ରଡ଼କ୍ଟ ବିକ୍ରି କରିବା ପାଇଁ ମନେଇ ନେଲେ। ଏବେ ତାଙ୍କ ପ୍ରଡ଼କ୍ଟ ମାର୍କେଟରେ ଆସିସାରିଥିଲା, କିନ୍ତୁ ପ୍ରଥମରୁ ଥିବା ଫେମସ୍ ବ୍ରାଣ୍ଡ ସହ ଫାଇଟ୍ କରିବା ତାଙ୍କ ପାଇଁ ଏତେ ସହଜ ନଥିଲା। ଏବେ ତାଙ୍କ ପାଖରେ ଗୋଟିଏ ଅପସନ୍ ଥିଲା କି ସେ କନଜ୍ୟୁମରକୁ କ୍ୱାଲିଟି ପ୍ରଡ଼କ୍ଟ କମ୍ ରେଟ୍ରେ ଅଫର୍ କରିବା ଦରକାର ଓ ସେ ଏମିତି ହିଁ କଲେ। ଏବେ ତାଙ୍କୁ ଦରକାର ଥିଲା ଆଡ଼ଭର୍ଟାଇଜମେଣ୍ଟ। ସେଥିପାଇଁ ସେ ଲୋକାଲ ଟ୍ରେଡ୍ ଫେୟର୍ସରେ ନିଜ ପ୍ରଡ଼କ୍ଟ ଡିସପ୍ଲେ କରିବା ଆରମ୍ଭ କରିଦେଲେ ଏବଂ ତା ସହିତ ଶସ୍ତା ଆଡ଼ଭର୍ଟାଇଜ ଚ୍ୟାନେଲ ଯେମିତିକି ରେଡ଼ିଓ, ନ୍ୟୁଜ୍ ପେପରର ବି ସାହାରା ନେଲେ। ସେ ତାଙ୍କ ବିଜନେସ୍ରେ 5P ଫର୍ମୁଲା ୟୁଜ୍ କରିଥିଲେ।
ସେ ତାଙ୍କ ପ୍ରଡ଼କ୍ଟକୁ ବନେଇବାରୁ ନେଇକି ପ୍ରଡ଼କ୍ସନ୍ ପ୍ଲେସମେଣ୍ଟରୁ ଡିଷ୍ଟ୍ରିବ୍ୟୁସନ୍ ଚ୍ୟାନେଲ୍ ପର୍ଯ୍ୟନ୍ତ ଏବଂ ପ୍ଲେସମେଣ୍ଟରୁ ନେଇକି ପ୍ରମୋସନ୍ ପର୍ଯ୍ୟନ୍ତ ସବୁ ଜିନିଷରେ କାମ କରିଥିଲେ। କିନ୍ତୁ ସେ ଏତେ ମେହନତ କଲା ପରେ ବି ବିଜନେସ୍ ଫେଲ୍ ହେବାର ଦେଖା ଦେଉଥିଲା, କାରଣ ଲୋକମାନେ ତାଙ୍କ ଜୁତାକୁ ନେଗେଟିଭ୍ ଫିଡ଼ବ୍ୟାକ୍ ଦେଉଥିଲେ। କଷ୍ଟମରମାନଙ୍କ କହିବାର ଥିଲା ଏକ୍ସନ୍ ଜୁତା ଶସ୍ତା ତ ଥିଲା, କିନ୍ତୁ କ୍ୱାଲିଟି ବହୁତ ଖରାପ ଥିଲା ଓ ତାଙ୍କ ଜୁତା ଠିକ୍ରେ 2 ମାସ ମଧ୍ୟ ଯାଉନଥିଲା। କିନ୍ତୁ ହରିକିଶନ ହାର ମାନିନଥିଲେ। ଜୁତା ବିକ୍ରି କରିକି ଯାହା ବି ପଇସା ଇନକମ୍ କରିଥିଲେ ସବୁ ପଇସା ନିଜର ସେହି ବିଜନେସ୍ରେ ଲଗାଇ ଦେଲେ ଏବଂ ତାଙ୍କ କମଜୋରିକୁ ଭଲ କରିବାରେ ଧ୍ୟାନ ଦେଲେ। ଯେମିତିକି ସବୁଠୁ ପ୍ରଥମେ ମେସିନ୍କୁ ଅପଗ୍ରେଡ୍ କଲେ, ଭଲ କ୍ୱାଲିଟିର ର ମେଟେରିଆଲ କିଣିଲେ, ସ୍କିଲ୍ଡ ଲେବରକୁ କାମରେ ରଖିଲେ ଓ ନିଜ ଡିଷ୍ଟ୍ରିବ୍ୟୁସନକୁ ଠିକ୍ କମିଶନ ଦେଲେ। କେବଳ ଏତିକି ନୁହେଁ, ସେ ବଡ଼ ଲୋକମାନଙ୍କର ଜୁତା ସହିତ ଛୋଟ ଛୁଆର ଜୁତା ବି ଯେମିତିକି ସ୍କୁଲ ଜୁତାକୁ ବି ଟାର୍ଗେଟ୍ କଲେ। ଏକ୍ସନ୍ର ସ୍କୁଲ ଜୁତାବାଲା ମାର୍କେଟିଂ ଆଜି ବି ବହୁତ ଲୋକମାନଙ୍କୁ ମନେ ଥିବ। ଏହି ମାର୍କେଟିଂ ପରେ ଏକ୍ସନ୍ ଜୁତା ସବୁ ପ୍ୟାରେଣ୍ଟସମାନଙ୍କ ମନରେ ରହିଗଲା, ଯାହାକି ତାଙ୍କ ପାଇଁ ଏକ୍ସନ୍ ଗୋଟିଏ ଭଲ ବ୍ରାଣ୍ଡ ବନିସାରିଥିଲା ଓ ଲୋକମାନେ ତାଙ୍କ ଛୁଆମାନଙ୍କୁ ଏକ୍ସନ୍ର ହିଁ ଜୁତା କିଣି ଦେଉଥିଲେ। କେତେ ସ୍କୁଲର ଏକ୍ସନ୍ ଜୁତା ୟୁନିଫର୍ମର ପାର୍ଟ ବନିସାରିଥିଲା। ହରିକିଶନ ଅଗ୍ରୱାଲ ସେହିଠାରେ ଅଟକିଲେ ନାହିଁ। ଏବେ ସେ ତାଙ୍କ ପ୍ରଡ଼କ୍ଟକୁ ଡାଇଭର୍ସିଫାଇ କରିବା ଆରମ୍ଭ କରିଦେଇଥିଲେ। ନର୍ମାଲ ଏବଂ ସ୍କୁଲ ଜୁତା ବନେଇବା ସହିତ ସ୍ୟାଣ୍ଡେଲ, ସ୍ପୋର୍ଟ ଜୁତା ଓ ଫର୍ମାଲ ଜୁତା ମଧ୍ୟ ବନେଇବା ଆରମ୍ଭ କରିଦେଇଥିଲେ। ତାଙ୍କର ସେକେଣ୍ଡ ଜୁତା ମାର୍କେଟିଂ ପାଇଁ ଏହି କମ୍ପାନୀ ବହୁତ ସାରା ଇମୋସନାଲ ଏଡ୍ କ୍ୟାମ୍ପେନ୍ ଚଲାଇଥିଲା, ଯେଉଁଥିରେ ସେ ବହୁତ ଥର ନିଜ ପ୍ରଡ଼କ୍ଟର ଡ୍ୟୁରାବିଲିଟି ଓ କମ୍ଫର୍ଟରେ ଫୋକସ୍ କରୁଥିଲେ ଓ ସେ ସଚିନ ତେନ୍ଦୁଲକରକୁ ତାଙ୍କର ବ୍ରାଣ୍ଡ ଆମ୍ବାସିଡର ବନେଇଥିଲେ, ଯାହା ପାଇଁ ତାଙ୍କ ପପୁଲାରିଟି ଆହୁରି ବଢ଼ିଯାଇଥିଲା ଓ ଧୀରେ ଧୀରେ ସେ ଗୋଟିଏ ଅଫୋର୍ଡେବଲ୍ ରେଟ୍ରେ ହାଇ କ୍ୱାଲିଟି ପ୍ରଡ଼କ୍ଟ ଅଫର୍ କରିବା ବାଲା ଏକ ପ୍ରେଷ୍ଟିଜିୟସ୍ ବ୍ରାଣ୍ଡ ଭାବରେ ଦେଖିବାକୁ ଲାଗିଲେ। ପରେ ଏକ୍ସନ୍ ବ୍ରାଣ୍ଡ ଧୀରେ ଧୀରେ ଫୁଟୱେୟାର ମାର୍କେଟର ବଡ଼ ପ୍ଲେୟର୍ସରେ ଗଣିବାକୁ ଲାଗିଲା। କିନ୍ତୁ 1991 ମସିହାରେ ଭାରତର ଗଭର୍ଣ୍ଣମେଣ୍ଟ ଗ୍ଲୋବାଲାଇଜେସନର ସାହାରା ନେଲେ, ଯାହା ପାଇଁ ନାଇକି, ଏଡିଡାସ୍ ଓ ପୁମା ଭଳି ଫୁଟୱେୟାର ବ୍ରାଣ୍ଡ ଏବେ ଭାରତର ମାର୍କେଟରେ ପ୍ରବେଶ କରିପାରିବେ। ଭାରତରେ ପ୍ରବେଶ କରିବା ମାତ୍ରେ ସେମାନେ ସବୁଠାରୁ ପ୍ରଥମେ ଛୋଟମୋଟ ଜୁତା ବ୍ରାଣ୍ଡକୁ ମାର୍କେଟରୁ ବାହାର କରିଦେଲେ। କିନ୍ତୁ ଏକ୍ସନ୍ ବ୍ରାଣ୍ଡ ବାଘ ଭଳି ଘାତ ଲଗେଇକି ବସିଥିଲା। ସେତେବେଳେ ନାଇକି ଓ ଏଡିଡାସ୍ ଭଳି କମ୍ପାନୀ 3ଟି ଜରୁରୀ ଷ୍ଟ୍ରାଟେଜିର ୟୁଜ୍ କରୁଥିଲେ, ଯାହା ଥିଲା ବ୍ରାଣ୍ଡ ବିଲ୍ଡିଂ, ପ୍ରଡ଼କ୍ଟ ଇନୋଭେସନ୍ ଓ ମାର୍କେଟିଂ। ବ୍ରାଣ୍ଡ ବିଲ୍ଡିଂ ଷ୍ଟ୍ରାଟେଜିରେ ନାଇକି ଓ ଏଡିଡାସ୍ ଭଳି କମ୍ପାନୀ କନଜ୍ୟୁମରକୁ ଆଟ୍ରାକ୍ଟ କରିବା ପାଇଁ ତାଙ୍କର ଲୋଗୋ ଓ ସ୍ଲୋଗାନକୁ ୟୁଜ୍ କରୁଥିଲେ। ଯେମିତିକି ନାଇକି ଲୋଗୋ ଓ ସ୍ଲୋଗାନ ଜଷ୍ଟ ଡୁ ଇଟ୍ ଦେଖାଉଥିଲା। ଏହି ବ୍ରାଣ୍ଡ ସେହିମାନଙ୍କ ପାଇଁ ଯେଉଁମାନେ ପର୍ସନାଲ ଡେଭଲପମେଣ୍ଟ ଓ ଏଥଲିଟ୍ ଏକ୍ସେଲେନ୍ସକୁ ଆଚିଭ୍ କରିବା ପାଇଁ ଚାହୁଁଛନ୍ତି ଏବଂ ଏଡିଡାସ୍ର 3 ଷ୍ଟ୍ରାଇପ୍ ଲୋଗୋ ବତାଉଥିଲା କି ଏହି ବ୍ରାଣ୍ଡ ସେହିମାନଙ୍କ ପାଇଁ ଯେଉଁମାନେ କ୍ୱାଲିଟି ସହିତ ପରଫର୍ମାନ୍ସ ବି ଚାହୁଁଛନ୍ତି। ନାଇକି ବାସ୍କେଟବଲ୍ ପ୍ଲେୟର ମାଇକେଲ ଜର୍ଡନ ଓ ଏଡିଡାସ୍ ଫୁଟବଲ୍ ପ୍ଲେୟର ଡେଭିଡ୍ ବେକହମଙ୍କୁ ନିଜର ବ୍ରାଣ୍ଡ ଆମ୍ବାସିଡର ପାଇଁ ହାୟାର କରିଥିଲେ। କିନ୍ତୁ ଏକ୍ସନ୍ ପାଖରେ ନାଇକି ଓ ଏଡିଡାସ୍ ଭଳି ନାମ ନଥିଲା। ସେଥିପାଇଁ ଏହି ଇଣ୍ଟରନ୍ୟାସନାଲ ବ୍ରାଣ୍ଡ ଆକ୍ଟିଭିଟି ପାଇଁ ବହୁତ ସାରା ଭାରତୀୟ ଇନଫ୍ଲୁଏନ୍ସ ହୋଇଯାଇଥିଲେ ଏବଂ ଦେଶୀ ବ୍ରାଣ୍ଡକୁ ଛାଡ଼ିକି ଫରେନ୍ ବ୍ରାଣ୍ଡ ୟୁଜ୍ କରିବାରେ ଲାଗିଲେ। ତାଙ୍କର ସେକେଣ୍ଡ ଷ୍ଟ୍ରାଟେଜି ପ୍ରଡ଼କ୍ଟ ଇନୋଭେସନରେ ଏହି କମ୍ପାନୀଗୁଡ଼ିକ ଏକ୍ସନ୍କୁ ତଳକୁ ପକାଇ ଦେଇଥିଲେ, କାରଣ ନାଇକି ତାର R&Dରେ ବହୁତ ସାରା ପଇସା ଖର୍ଚ୍ଚ କଲା ଏବଂ ଏୟାରମ୍ୟାକ୍ସ ଓ ଏୟାରଜୁମ୍ ଲାଇନ୍ସ ବାଲା ଇନୋଭେସନ୍ ଜୁତା ତିଆରି କଲେ, ଯାହାକି ସୁପର କମ୍ଫର୍ଟେବଲ୍ ଓ ହାଇ ପରଫର୍ମାନ୍ସ ଥିଲା। ଥାର୍ଡ ଷ୍ଟ୍ରାଟେଜି ମାର୍କେଟିଂ ଦ୍ୱାରା ଏକ୍ସନ୍ର ଅଣ୍ଟା ଭାଙ୍ଗି ଦେଇଥିଲେ, କାରଣ ନାଇକି ତାର ଏଡ୍ କ୍ୟାମ୍ପେନ୍ରେ ଇନ୍ସପାୟାର ଓ ମୋଟିଭେସନ୍ ଥିମ୍ରେ କାମ କରିଥିଲେ ଓ ବହୁତ ସାରା ସ୍ପୋର୍ଟ ଇଭେଣ୍ଟ, ଟିମ୍ ଓ ଲିଗ୍କୁ ସ୍ପନ୍ସର କରିଥିଲା, ଯାହା ପାଇଁ ତାର ଭିଜିବିଲିଟି ଓ ରିଚ୍ ନିଆଁ ଭଳି ଆଗକୁ ବଢ଼ିବାରେ ଲାଗିଲା। ଏବଂ ଏଡିଡାସ୍ ଇମ୍ପସିବଲ୍ ଇଜ୍ ନଥିଂ ନାମର କ୍ୟାମ୍ପେନ୍ ଚଳାଇଲା ଓ ଅଲିମ୍ପିକ୍ ଓ ୱାର୍ଲ୍ଡ କପ୍ ଭଳି ଇଭେଣ୍ଟକୁ ସ୍ପନ୍ସର କଲା, ଯାହା ପାଇଁ ସବୁ ସ୍ପୋର୍ଟ ଲଭର ଏଡିଡାସ୍କୁ ଦିୱାନା ହୋଇଗଲେ। କିନ୍ତୁ ଏକ୍ସନ୍ ପାଖରେ ଏତେ ବଡ଼ ଲେଭେଲରେ ମାର୍କେଟିଂ କରିବା ପସିବୁଲ୍ ନଥିଲା। କିନ୍ତୁ ମାର୍କେଟରେ ବନି ରହିବା ପାଇଁ ସେ ବି କିଛି ଇମୋସନାଲ ଏଡ୍ ସୁଟ୍ କରିଥିଲା, ତାଙ୍କର କୋର୍ କଷ୍ଟମରକୁ ଧରି ରଖିଥିଲା। କିନ୍ତୁ ଯେମିତି ମୁଁ ତୁମକୁ କହିଲି, ଏକ୍ସନ୍ ବାଘ ଭଳି ଘାତ ଲଗେଇକି ବସିଥିଲା ଏବଂ ସମୟ ପାଇକି ସେ ବି ଆଟାକ୍ କଲା। ଏକ୍ସନ୍ ଅବଜର୍ଭ କରୁଥିଲା କି କେମିତି ଭାରତର ଫୁଟୱେୟାର ମାର୍କେଟରେ କେମିତି ନୂଆ ସିଫ୍ଟ ଆସୁଛି, ଯାହା ଉପରେ ନା ତ ଫରେନ୍ ବ୍ରାଣ୍ଡର ଫୋକସ୍ ଥିଲା ନା ଲୋକାଲ ବ୍ରାଣ୍ଡର। ସେ ଗ୍ୟାପ୍ ଥିଲା କି ଯେମିତି ଯେମିତି ବାହାରର କମ୍ପାନୀ ଭାରତରେ ବଢ଼ୁଥିଲେ ସେମିତି ହିଁ ଲୋକମାନଙ୍କର ଇଣ୍ଟରେଷ୍ଟ ବି ବଢ଼ୁଥିଲା, କିନ୍ତୁ ବହୁତ ଭାରତୀୟ କିଣିପାରୁନଥିଲେ। ତାମାନେ ନାଇକି ଓ ଏଡିଡାସ୍ କେବଳ ଧନୀ ଲୋକମାନଙ୍କର ବ୍ରାଣ୍ଡ ବନିକି ରହିଯାଇଥିଲା। ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ କ୍ୱାଲିଟି ବାଲା ଜୁତା ଅଫୋର୍ଡେବଲ୍ ରେଟ୍ରେ ଦେବା ପାଇଁ ଏକ୍ସନ୍ ବ୍ରାଣ୍ଡ ପୁଣି ଥରେ ପୁରା ଶକ୍ତିର ସହ ଆସିଲା। 2006 ମସିହାରେ ଇଣ୍ଟରନ୍ୟାସନାଲ ଫିଲ୍ ଦେବା ଭଳି ନାମ ସହିତ କ୍ୟାମ୍ପସ୍ ସୁଜ୍ର ଆରମ୍ଭ କଲେ, କାହିଁକି ନା ଆମେମାନେ ବେଶୀ ବିଦେଶୀ କମ୍ପାନୀକୁ ଗୁରୁତ୍ୱ ଦିଅନ୍ତି।
ତା ସହିତ ଏମାନେ ମ୍ୟାନୁଫ୍ୟାକ୍ଚରିଂ ଫେସିଲିଟିକୁ ମଡର୍ଣ୍ଣାଇଜ୍ କଲେ ଏବଂ ଗୋଟିଏ ନୂଆ ଫୁଟୱେୟାର ସେଗମେଣ୍ଟରେ ଏଣ୍ଟ୍ରି ନେଲେ, ଯାହା ଥିଲା ସ୍ପୋର୍ଟ ଓ ଫିଟନେସ୍। ଏବଂ ଯେଉଁ ଜୁତାଗୁଡ଼ିକୁ ନାଇକି ଓ ଆଡିଡାସ୍ ଭଳି ବ୍ରାଣ୍ଡ 2500ରୁ 3000ରେ ବିକ୍ରି କରୁଥିଲେ, ସମାନ କ୍ୱାଲିଟିର ଜୁତାକୁ କ୍ୟାମ୍ପସ୍ 700ରୁ 1000 ଟଙ୍କାରେ ବିକ୍ରି କରୁଥିଲା ଏବଂ ଲୋକମାନେ କ୍ୟାମ୍ପସ୍ ସୁଜ୍କୁ ବହୁତ ପସନ୍ଦ କରୁଥିଲେ। ସାଙ୍ଗମାନେ, ଏସବୁ ପସିବୁଲ୍ ହୋଇପାରିଥିଲା କାରଣ ହରିକିସନ ପାଖରେ 22 ବର୍ଷର ଏକ୍ସପିରିଏନ୍ସ ଓ ମଜବୁତ ଡିଷ୍ଟ୍ରିବ୍ୟୁସନ ନେଟୱାର୍କ ଥିଲା। ତାଙ୍କର କଷ୍ଟମର ତ ବଢ଼ୁଥିଲେ, କିନ୍ତୁ ଏବେ ବି ଏହି ବ୍ରାଣ୍ଡ ୟୁଥମାନଙ୍କ ମଧ୍ୟରେ ବହୁତ ଅଧିକ ପପୁଲାର ନଥିଲା। ସେଥିପାଇଁ କ୍ୟାମ୍ପସ୍ 2015 ମସିହାରେ ରାଇଜିଂ ଷ୍ଟାର ବରୁଣ ଧାୱନଙ୍କୁ ତାଙ୍କର ବ୍ରାଣ୍ଡ ଆମ୍ବାସିଡର ବନେଇଲେ, ଯେମିତିକି ଆଗରୁ ସଚିନଙ୍କୁ ବନେଇଥିଲେ। ଏହାପରେ କ୍ୟାମ୍ପସ୍ ସୁଜ୍ ୟୁଥମାନଙ୍କ ମଧ୍ୟରେ ବହୁତ ଅଧିକ ପପୁଲାର ହୋଇଗଲା। ଯେମିତିକି ଆମେ ଜାଣିଛନ୍ତି, 2016 ମସିହାରେ ଜିଓ ସିମ୍ ଲଞ୍ଚ ହେବାରୁ ଭାରତରେ ଫ୍ରି ଇଣ୍ଟରନେଟ୍ ଆସିଥିଲା ଓ ଧୀରେ ଧୀରେ ସବୁ ଇଣ୍ଡଷ୍ଟ୍ରି ଅନଲାଇନ୍ ଆଡ଼କୁ ସିଫ୍ଟ ହେଉଥିଲେ ଓ ଏହି ରେସ୍ରେ କ୍ୟାମ୍ପସ୍ର ନାମ ବି ଥିଲା। 2017 ମସିହାରେ କ୍ୟାମ୍ପସ୍ ଅନଲାଇନ୍ ଓ ଅଫଲାଇନ୍ ଦୁଇ ସାଇଟ୍ରେ ଇନଭେଷ୍ଟ କରିଥିଲେ। ଅଫଲାଇନ୍ର କଥା ହେବା ତ କ୍ୟାମ୍ପସ୍ ନିଜର 16ଟି ଏକ୍ସକ୍ଲୁଜିଭ୍ ରିଟେଲ ଷ୍ଟୋର ଖୋଲିଥିଲେ ଓ ତା ସହିତ ଜୁତାଗୁଡ଼ିକୁ ମଲ୍ଟି ବ୍ରାଣ୍ଡ ରିଟେଲ ଷ୍ଟୋର ଓ ବଡ଼ ବଡ଼ ମାର୍ଟରେ ବି ରଖିଲେ। ଅନଲାଇନ୍ର କଥା ହେବା ତ ସବୁଠାରୁ ପ୍ରଥମେ ସେ ନିଜେ ଇ-କମର୍ସ ୱେବସାଇଟ୍ ଲଞ୍ଚ କଲେ ଏବଂ ଦ୍ୱିତୀୟରେ ଅଲଗା ଇ-କମର୍ସ ୱେବସାଇଟ୍ ଯେମିତିକି ଆମାଜନ ଓ ଫ୍ଲିପକାର୍ଟରେ ବି ନିଜର ପ୍ରଡକ୍ଟକୁ ଲିଷ୍ଟ କଲେ ଏବଂ ଏହିପରି କ୍ୟାମ୍ପସ୍ ନିଜର ଅମିନି ଚ୍ୟାନେଲ ସେଲ୍ସ ବନେଇଲେ। ଆଗକୁ ଏମାନେ ନିଜର ମ୍ୟାନୁଫ୍ୟାକ୍ଚରିଂ ଟେକ୍ନୋଲୋଜି, ଅଟୋମେସନ୍ ଓ ଏଆଇ ଡ୍ୟୁରେସନ୍ କ୍ୱାଲିଟି କଣ୍ଟ୍ରୋଲ ସିଷ୍ଟମକୁ ବି ଏଡ୍ କରିଥିଲେ। କିନ୍ତୁ ଠିକ୍ ସେହି ସମୟରେ ଗୋଟିଏ ବଡ଼ ଟ୍ରାଜେଡି ଆସିଯାଏ, ଯାହା ପାଇଁ ଦୁନିଆର ସବୁ ଇଣ୍ଡଷ୍ଟ୍ରିରେ ବହୁତ ଇମ୍ପାକ୍ଟ ପଡ଼ିଲା। କିନ୍ତୁ କ୍ୟାମ୍ପସ୍ ଏହି ପ୍ରୋବ୍ଲେମକୁ ଅପରଚ୍ୟୁନିଟିରେ ବଦଳାଇ ଦେଇଥିଲା। ଆମେ କଥା ହେଉଛନ୍ତି 2020ରେ ଆସିଥିବା କୋଭିଡ୍-19 ବିଷୟରେ। ଏହି ସମୟରେ କ୍ୟାମ୍ପସ୍ ଅନଲାଇନ୍ ପ୍ଲାଟଫର୍ମର ସାହାରା ନେଲେ, ସେ ବି କଣ୍ଟ୍ରାକ୍ଟଲେସ୍ ଡେଲିଭରି ଅପସନ୍ ସହିତ। ପରେ ସେମାନେ ୱାର୍କ ଫ୍ରମ୍ ହୋମ୍ ଜୁତା ବି ବନେଇଲେ। ଏଇଠାରୁ ଜଣାପଡ଼େ କି ସେମାନେ ତାଙ୍କ କଷ୍ଟମର ପାଇଁ କେତେ ଅଧିକ ଡେଡିକେଟେଡ୍। ତାଙ୍କର ଏହି ଡେଡିକେସନ୍ ପାଇଁ ସେ 2020ରେ ମାର୍କେଟ ସେୟାରର 15% ଓ 2021ରେ 17% କ୍ୟାପଚର କରିନେଲେ। 2021 ମସିହା ଭଳି ମୁସ୍କିଲ ସମୟରେ ବି 15 ମିଲିୟନର ରେଭିନ୍ୟୁ ଜେନେରେଟ୍ କରିଥିଲେ, ଯାହାକି ବେଶୀ ଅନଲାଇନ୍ ସେଲ୍ସରୁ ଆସିଥିଲା। 2021 ତାଙ୍କ ପାଇଁ ବହୁତ ଭଲ ବର୍ଷ ପ୍ରମାଣ ହେଲା, କାହିଁକି ନା ଗୋଟିଏ ରେପୁଟେଡ୍ କନସଲ୍ଟିଂ ଫର୍ମ ଅନୁସାରେ 2021ରେ ହିଁ କ୍ୟାମ୍ପସ୍ ବ୍ରାଣ୍ଡ ଭାରତର ସବୁଠାରୁ ବଡ଼ ସ୍ପୋର୍ଟ ଫୁଟୱେୟାର ବ୍ରାଣ୍ଡ ବନିସାରିଥିଲା, ଯାହା 2022ରେ ଏହାର ଭଲ୍ୟୁଏସନ୍ ପାଖାପାଖି $1.5 ବିଲିୟନ ମାନେ 12,000 କରୋଡ଼ ହୋଇସାରିଥିଲା। ସେ ଏହାପରେ ନିଜ କମ୍ପାନୀର IPO ମଧ୍ୟ ଆଣିଲେ, ଯାହା ବହୁତ ସଫଳ ରହିଲା ଏବଂ ଏହା ସହିତ କ୍ୟାମ୍ପସ୍ର ଫାଉଣ୍ଡର ଓ ଚେୟାରମ୍ୟାନ୍ ହରିକିସନ ଅଗ୍ରୱାଲ ବିଲିୟନରଙ୍କ ସହିତ ଲିଷ୍ଟରେ ସାମିଲ ହୋଇଥିଲେ। ଆଜି ତାଙ୍କ ନେଟୱାର୍ଥ ପାଖାପାଖି 1000 କରୋଡ଼ରୁ ବି ବେଶୀ ଏବଂ ଏସବୁ ତାଙ୍କର କେବେ ବି ହାର ନ ମାନିବାର କ୍ୱାଲିଟି ପାଇଁ ପସିବୁଲ୍ ହୋଇପାରିଛି। ଭାରତ ପରେ 2023ରେ କ୍ୟାମ୍ପସ୍ ଇଣ୍ଟରନ୍ୟାସନାଲ ମାର୍କେଟରେ ବି ଏକ୍ସପେନ୍ସନ୍ କଲେ। ପ୍ରଥମେ ସେ ସାଉଥ୍ ଇଷ୍ଟ ଏସିଆର ଦେଶ ଇଣ୍ଡୋନେସିଆ ଓ ମାଲେସିଆରେ ତାଙ୍କ କମ୍ପାନୀର ଆରମ୍ଭ କଲେ ଏବଂ ଦେଖିବାର ଅଛି କି ଫ୍ୟୁଚରରେ କ୍ୟାମ୍ପସ୍ ନାଇକି ଓ ଆଡିଡାସ୍ ଭଳି ବ୍ରାଣ୍ଡ ବନିପାରିବ। ଏହି ବ୍ରାଣ୍ଡର ଜର୍ଣ୍ଣିରୁ ଆମେ ଶିଖିଲେ କି ହାର ନ ମାନିବାର କ୍ୱାଲିଟି ଦ୍ୱାରା କୌଣସି ବି ଲୋକ ବିନା ଫଣ୍ଡିଂରେ କ୍ୟାମ୍ପସ୍ ଭଳି ବଡ଼ ବ୍ରାଣ୍ଡ ଠିଆ କରିପାରିବ।